ଆମେ ଆଜି ଏହି ଭିଡ଼ିଓରେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତାର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଅଶୋକ ସାହୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଲଙ୍କାକୁ ଯିଏ ଗଲା ସିଏ ରାବଣ। 2014 ଯାଏଁ ଶିକ୍ଷା ସହାୟକ ନିଯୁକ୍ତି ସାଧାରଣ ବର୍ଗ 42 ଦେଲେ, 2014ରେ ନୋଟିଫିକେସନ୍ ସାଧାରଣ ବର୍ଗ 35 ଥାଇ 42 ଦେଲେ, ନୂଆ ଗାଇଡ଼ଲାଇନ୍ କରି ମାତ୍ର 2016ରେ 32 କଲେ। ଏସ୍କୁ ନେଇ ଆମେ କେସ୍ କଲାରୁ ଆମକୁ ଆବେଦନ ସହ ଭେରିଫିକେସନ୍ କରାଇଲେ। ଆମେ କେସ୍ ଆଜି ପର୍ଯ୍ୟନ୍ତ ଲଢ଼ୁଛୁ। ବିଜେଡ଼ିର ଦଲାଲମାନେ ଆମକୁ କୋଟିଏ ଟଙ୍କା ମାଗିଥିଲେ, ଆମେ ନ ଦେଇ କେସ୍ ଲଢ଼ିଲୁ। ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତା ଥିଲେ, ବୟସ ବଢ଼ାଇବା ପାଇଁ ବିଧାନସଭାରେ ଦାବି କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ନୀରବ। ଆମେ ଚାରିଥର ଭେଟିଲୁଣି, କିଛି ଫଳ ନାହିଁ। ତେଣୁ ଲଙ୍କାକୁ ଯିଏ ଗଲା ସେ ଅସୁର। ଜେଟିରେ ଟଙ୍କା କାରବାର ବହୁଳ ମାତ୍ରାରେ ହୋଇଛି। ଦେଖନ୍ତୁ, କାହାକୁ ଆମେ ବ୍ଲେମ୍ ତ କରିପାରିବାନି, କିନ୍ତୁ ଡାଉଟ୍ ତ ନିହାତି ଭାବେ କରିପାରିବା। ଏ କଥା କହିବା ପଛରେ ବି ମଧ୍ୟ ରିଜନ୍ ଅଛି। ଯେତେବେଳେ ବିଜେଡ଼ି ସରକାର ଏହି ନିଯୁକ୍ତି ବାହାର କରିଥିଲେ ଏବଂ ତାହା ବହୁତ ହି କେସ୍ ଘେରରେ ରହିଲା, କ'ଣ ବର୍ତ୍ତମାନ ତାହା ସଲ୍ଭ ହୋଇଗଲା କି? ନାହିଁ। ବର୍ତ୍ତମାନ ଜିନିଷ ଆହୁରି କମ୍ପ୍ଲିକେଟେଡ଼ ହେବାକୁ ଲାଗିଛି, କାହିଁକି ନା କନିଷ୍ଠ ଶିକ୍ଷକର ଯେଉଁ ମ୍ୟାଟର ରହିଛି ସେଇଟା ଏବେ ବର୍ତ୍ତମାନ ସୁପ୍ରିମକୋର୍ଟରେ। ଯେତେବେଳେ ବିଜେପି ସରକାର ବିରୋଧୀ ଦଳରେ ଥିଲେ, ଶାସନ ଭାର ଯେତେବେଳେ ବିଜେଡ଼ି ସରକାର ସମ୍ଭାଳୁଥିଲେ, ସେତେବେଳେ ବିଜେପି ଗୋଟେ ଆରୋପ ଲଗେଇଲା ବିଜେଡ଼ି ଉପରେ ଯେ ଏଇ କନିଷ୍ଠ ଶିକ୍ଷକ ପଦବୀ ପାଇଁ, ଗୋଟେ ଗୋଟେ ପଦବୀ ପାଇଁ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ପ୍ରୁଫ୍ ଦେଲେ କି? ଦେଇପାରିଲେ ନାହିଁ। ଖାଲି କହିଦେଲେ ହେବନି, ସେଥିପାଇଁ ପ୍ରୁଫ୍ ବି ମଧ୍ୟ ଦେବାକୁ ପଡ଼ିଥାଏ। ଓକେ, ତାପରେ ଆଉ ଗୋଟେ ଜିନିଷ, ବ୍ଲେମ୍ କଲା ପରେ ବି ଆସିକି ମ୍ୟାନିଫେଷ୍ଟୋ ବାହାର କଲେ ଯେ ଆମେ ନିଯୁକ୍ତି ପ୍ରଦାନ କରିଛୁ। ଯଦିଓ ଗୋଟିଏ ସରକାର ସେ କହିପାରୁଥିଲା କି ଏଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି, ସେହି ଆସିକି ପୁଣି ନିଯୁକ୍ତି ପ୍ରଦାନ କଲା। ତ ସମସ୍ତଙ୍କର ନିହାତି ଭାବେ ମିଲି ଭଗତ। ଅଧିକ ଏହା ଉପରେ ଆଲୋଚନା ଆମେ କରିବା ନାହିଁ। ଆମର ଯେଉଁ ଚ୍ୟାନେଲ୍, ଆମେ ତାରି ଉପରେ ହିଁ ସଦାସର୍ବଦା କାର୍ଯ୍ୟ କରିବାକୁ ଚେଷ୍ଟା କରିବା। ଏବେ ଯିବା ନେକ୍ସଟ କମେଣ୍ଟକୁ। ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ବାଟରେ ପଡ଼ିଲା କାକୁଡ଼ି, ଶୀତରେ ପଡ଼ିଲା କୁହୁଡ଼ି, ତମେ ଖାଲି ମିଛରେ ପିଲାଙ୍କୁ ଭୂତେଇ ଭିଡ଼ିଓ କରି ଭ୍ୟୁ ନେଉଛ। କଥାର କୌଣସି ପ୍ରକାର ଅର୍ଥ ପ୍ରଥମ ଜିନିଷ ନାହିଁ। ଯେତେବେଳେ ଆପଣ ଗୋଟେ ଢଗଡ଼ମାଳି ପ୍ରୟୋଗ କରୁଛନ୍ତି, ସେ ଢଗଡ଼ମାଳି ଯେମିତି ଢଗ ହେଇଥିବାର ଆବଶ୍ୟକତା ଅଛି ନା। ଆପଣ ଯଦି ଜାଣିନାହାନ୍ତି, ତାହେଲେ ନିହାତି ଭାବେ ଗୋଟେ କଥା କହିବି କି ଖାଲି ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ଗୋଟିଏ ଟପିକ୍ କଭର୍ କରେନି, ଯେଉଁଟାକି ଆପଣମାନେ ଭାବୁଛନ୍ତି କନିଷ୍ଠ ଶିକ୍ଷକର ନ୍ୟୁଜ୍ ମୁଁ ପ୍ରାୟ କଭର୍ କରେ, ତାହା ନୁହେଁ। ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶା ହେଉ, ଅଲ୍ ଓଭର୍ ଇଣ୍ଡିଆ ହେଉ, ଯେତିକ ବି କୋର୍ସେସ୍ ରହିଛି, ତା'ର କୌଣସି ବି ନୋଟିଫିକେସନ୍ ଆସିଲେ ମୁଁ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ ଏହାର ପ୍ରୋଭାଇଡ଼ କରିଥାଏ। ତ ଗୋଟେ ଜିନିଷ ହିଁ କହିବି, ଯଦି ଆପଣଙ୍କୁ ଭିଡ଼ିଓ ଦେଖିବାର ଇଣ୍ଟରେଷ୍ଟ ହିଁ ନାହିଁ, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁନି, କୌଣସି ପ୍ରକାର ଅସୁବିଧା ନାହିଁ। ତ ଆପଣଙ୍କୁ ମୁଁ ଫୋର୍ସ କରୁନି ନା ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଆପଣ ଦେଖିଲେ ହିଁ ମୋର ମୋତେ ପଇସା ମିଳିବ, ନହେଲେ ପଇସା ମିଳିବନି। ସିଧାସଳଖ କଥା ଭାଇ, ଆଦେହରେ ବୁଲେଇ ବଙ୍କେଇ କହିଲେ ବି କୌଣସି ପ୍ରକାର ଆବଶ୍ୟକତା ନାହିଁ। ନେକ୍ସଟ କମେଣ୍ଟ ରହିଛି ସୁବୋଧ ପାତ୍ରଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ଲିଷ୍ଟ ଆସିବା କଥା ନୁହଁ, ପୁଣି ଏକ୍ଜାମ୍ ହେଉ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଆଉ ସୁବୋଧ ଭାଇ କହୁଛନ୍ତି କି ସେକେଣ୍ଡ ମେରିଟ୍ ଲିଷ୍ଟ ଯଦି ଆସିବ ତାହେଲେ ଏଥିପାଇଁ ଏକ୍ଜାମ୍ ହେବା ଆବଶ୍ୟକତା ରହିଛି। ନେକ୍ସଟ କମେଣ୍ଟ ରହିଛି ଆଶୁତୋଷ ପଣ୍ଡାଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଚିନ୍ତା କରନି, ତୁ ପାଇବୁନି ଜବ୍। ମୁଁ ପ୍ରଥମ ଜିନିଷ ଆପଣଙ୍କୁ କାଲି ବି କହିଥିଲି, ପୂର୍ବରୁ ବି କିଛି ଭିଡ଼ିଓରେ ନିହାତି ଭାବେ କହିଥିବି କି ମୋର କୌଣସି ପ୍ରକାର ଜବ୍ର ଆବଶ୍ୟକତା ନାହିଁ, କି କୌଣସି ପ୍ରକାର ଜେଟି ଏସ୍ପେରେଣ୍ଟ ମୁଁ ନୁହେଁ, କି କୌଣସି ପ୍ରକାର LTR ହେଉ, SSD ପାଇଁ ବି ମଧ୍ୟ ମୁଁ ପ୍ରିପେୟାର ହେଉ ନାହିଁ। ଆଗାମୀ କମେଣ୍ଟ ରହିଛି, ନିଯୁକ୍ତି କ୍ୟାନସଲ୍ ହେବ, ଚାକିରି ପଇସା ସବୁ ଫେରେଇବରେ ପୁଅ, ମଜା ଆସିବ। ତାର ରିପ୍ଲାଏରେ ବେଣୁଧର କମେଣ୍ଟ କରିଛନ୍ତି, ମେଧାବୀ ପିଲା ହିଁ ଜବ୍ ପାଇଛନ୍ତି। କ'ଣ ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବି ଯଦି ହେଇଥାନ୍ତା, ତାହେଲେ ସେମାନେ କ'ଣ ସମସ୍ତେ ମୂର୍ଖ ଥିଲେ? ଦେନ୍ ତାଙ୍କ ରିପ୍ଲାଏକୁ ଆଉ ଜଣେ ରିପ୍ଲାଏ ଦେଇଛନ୍ତି, ନା, 110% ଦୁର୍ନୀତି ହୋଇନଥିଲେ ଓସେପା ବ୍ୟକ୍ତିଗତ ମାର୍କ ଆଉ କଟ୍ ଅଫ୍ ମାର୍କକୁ ଏତେ ଲୁଚାଇ ରୁହନ୍ତାନି। ନିହାତି ଭାବେ ଜଣେ ଯଦି, ଦେଖନ୍ତୁ, ଆପଣ ଯଦି ଫୁଲ୍ଲି ନ ପ୍ରୋଭାଇଡ଼ କଲେ, ଜଣେ ଯଦି RTI ଆକ୍ଟରେ ଆପଣଙ୍କୁ ଇନଫର୍ମେସନ୍ ମାଗୁଛି, ତାହା ଆପଣ ଦେବାକୁ ବାଉଣ୍ଡ, କିନ୍ତୁ ସେ ବି ମଧ୍ୟ ଦେଉନାହିଁ, ତ ଏହା ପଛରେ ନିଶ୍ଚିନ୍ତ ଭାବେ କିଛି ନା କିଛି ଗଲତି ଅଛି, ଯେଉଁଟାକି ଓସେପା ସବୁବେଳେ ଘୋଡ଼େଇବାକୁ ଚେଷ୍ଟା କରୁଛି। ସେଥିରେ ଗୋଟେ ବେନାମୀ ଆକାଉଣ୍ଟରୁ ରିପ୍ଲାଏ କରିଛନ୍ତି, "ନିଜେ ନିଜେ ଜଜ୍।" ଦେନ୍ ଦୀପକ ଘୋଷ କମେଣ୍ଟ କରିଛନ୍ତି, "ତୋର ଜବ୍ ପକ୍କା।" ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ।